ଜଗନ୍ନାଥ ସାଙ୍ଗମାନେ ଆଜି ମନ୍ଦିର ମୁଣ୍ଡା ପାଇଲୁ ଦର୍ଶନ ମନ୍ଦିର ବସିଛି। ବୋଉର ସାନ ବୋଉର 2 ଜଣ ଆଣିକି ଯାଇଛନ୍ତି ମୋ ପୁଅକୁ ମନ୍ଦିର। ଏଠି ମନ୍ଦିରରେ ଭକ୍ତ ଦର୍ଶନ କରୁଛନ୍ତି। ନନା ଭୋଗ କରିକି ଆସିଲେ ମନ୍ଦିରରୁ। ମନ୍ଦିରରେ ଆଜି ଗୋଟେ ନନ୍ଦମଣିଙ୍କ ମନ୍ଦିରରେ ଆଜି ଗୋଟେ ରୁଦ୍ରାଭିଷ ଅଛି। କୁନାନା ଏଠି ପୂଜା କରିବାକୁ ପୁରା ରେଡ଼ି ହେଇ ଅଛନ୍ତି। ଆମ ପ୍ରଭୁଙ୍କ ଧଣ୍ଡା ନନ୍ଦମଣିଙ୍କର ମସ୍ତିକରେ ଧଣ୍ଡା ଲାଗେ। ବେଲପତ୍ର ବେଲମାଳ ତମର କୁନି ଗଣେଶ ମୁଣ୍ଡିଆ ମାଇଲୁ ଠାକୁର କ'ଣ କହିଲୁ? ଠାକୁର କ'ଣ କହିଲୁ? ଜନ୍ମଦିନ ଠାକୁର ଦର୍ଶନ କରି ଠାକୁରଙ୍କୁ ଡାକୁଛି, ପଇସା ଗଣୁଛି, ଦକ୍ଷିଣା ଗଣୁଛି। ମାନେ ଆସି ମନ୍ଦିରରେ ଅଛନ୍ତି, ଗହଳି ଅଛି। ଆଜି ସୋମବାର ସେ ଯିବ। ଚାଲ ମା ପାଖକୁ ସେ ଯିବ। ଟାଣ ହବ କେମିତି? ପଢ଼ିଲେ ଟାଣ ହବ ନା। ଚାଲ ମା ପାଖକୁ ଚାଲ। ଆମ ଗ୍ରାମ ଦେବତୀ ଉତ୍ତମଚଣ୍ଡୀ। ମୋ ଗାଁରେ ଆଜି ଭାଗବତ ଚାଲିଛି। ଏଠି ପିଅନ ତା 2 ଜଣ ଏଠି ବସିକି କର୍ତ୍ତା ହେଇଛନ୍ତି। 7 ଦିନ କାଳ ଗାଁରେ ଆମର ଭାଗବତ ଚାଲିବ। ପୂଜା ପାଠ, ରାତିରେ ପ୍ରସାଦ ସେବନ, ଆନନ୍ଦ ବଜାର ପୁରା ଖୋଲା 7 ଦିନ କାଳ। ଭାଗବତ ପାଠ ଚାଲିଛି। ଭାଗବତ ପାଠ ମନ୍ଦିରରେ ରୁଦ୍ରାଭିଷେକ ଚାଲିଛି। ନନ୍ଦମଣିଙ୍କର ରୁଦ୍ରାଭିଷେକ ସୋମବାର। ଆଜି ସୋମବାର ଭକ୍ତମାନେ ଆସିଛନ୍ତି ରୁଦ୍ରାଭିଷେକ କରିବା ପାଇଁ ବାହାର ଗାଁରୁ। ଯିବା ଘରୁ ଯିବା, ଚାଲିଯିବା। ନହେଲେ କ'ଣ କରୁଛ? ଏବେ ଆରମ୍ଭ ହେଇନି? କେତେ ଘଣ୍ଟା ଚାଲିବ? 7 ଘଣ୍ଟା। 7 ଘଣ୍ଟା। ମହାଦେବ ମନ୍ଦିର, ନନ୍ଦକିଶୋର ମନ୍ଦିର ଆମର ଇଷ୍ଟ ଦେବତା। ମା ଜଣେ ଆସିଛନ୍ତି, ମା ତାଙ୍କ ଦୀପ ସଜାଡ଼ୁଛନ୍ତି। ଗୋଟେ ଭକ୍ତମାନେ ସବୁ ଆସିଛନ୍ତି, ଭକ୍ତମାନେ ସବୁ ବୁଲି ଆସିଛନ୍ତି। ଭକ୍ତଙ୍କ ଗହଳି ଅଛି। ଆଜି ଭକ୍ତ ଭିଡ଼ ଅଛି। ମନ୍ଦିରରେ ଆସିଲା ଭୋଗକୁ ଖାଇ ଯାଉଛି। ତୁ ତ ଭୋଗ ଖାଇଦେବୁ, ଆମେ କ'ଣ ଖାଇବୁ? ଆମ୍ବେ ଅଛି ଟି? ଆମ୍ବେ ଅଛି? କାଇଁ ଅଛି? କୁଆଡ଼େ ଯାଇଥିଲୁ? ଠାକୁର ପାଖକୁ? ହଁ ବାବୁ, ଆଜି ଗୁଗୁନାର କ'ଣ ହବ? ବାପା ଡବା ଚକୋଲେଟ୍ ପୁଅର ହେଇଛି। ପୁଅ ହେଇକା ଚକୋଲେଟ୍ ବାଣ୍ଟିବ, ସମସ୍ତଙ୍କୁ ବାଣ୍ଟିବ। ଘରକୁ ନେଇକି ପଳେଇଲୁ ବା ତୁ ଆଡ଼େ ବାଣ୍ଟିଆ ତାକୁ ଚକୋଲେଟ୍ ବାଣ୍ଟିବାକୁ। ତା ଜନ୍ମଦିନରେ ଚକୋଲେଟ୍ ବାଣ୍ଟୁଛି। ଦେ ଚକୋଲେଟ୍ ଦେ। ମୋ ପୁଅର ଆଜି ଜନ୍ମଦିନ, ଚକୋଲେଟ୍ ସେ ବାଣ୍ଟୁଛି। ଦେ ଜେଜୁ। ହଁ ହାତ ପାଉନି ଆଉ। ନିଅ ଚକୋଲେଟ୍ ବାଣ୍ଟୁଛି, ଯାଉଛି ସମସ୍ତେ ଯିଏ ଦେଖା ମତେ ରୋଡ଼ରେ ତାଙ୍କୁ ଚକୋଲେଟ୍ ବାଣ୍ଟୁଛି।